Hello everyone, good morning, Joy Jagannath. So, today is a special day. It's a normal day, but yes, I'm going directly PGL Honda. गोटे बहुत ही एसेंशियल आउ इम्पोर्टेंट प्रोडक्ट इंस्टॉलेशन करिया पे जोटा कि आम को राइड रे हेल्प कर ट्रिप रे हेल्प कर तो चलो जीबा सेठ की एंड इंस्टॉल करिबा इंस्टॉलेशन बेलू को मु देखेबी से दिनसटा कौन एंड मु बहुत सारा राइडर्स आउ बहुत सारा बाइकर्स मानों को रिक्वेस्ट भी करी एटा इंस्टॉल कर सो दैट तुमको रास्ता रे किछि प्रॉब्लम न हो तो चलो टाइम वेस्ट करिबानी जीबा पीजीएल होंडा रो जोटा एक्सक्लूसिव रहुचि स्पोर्ट्स बाइक बिंग विंग रो सेडी पहुंचली तो अखिल भाई मेकानिक जे अछंदे सीनियर मेकानिक ऑफ सीबीआर होंडा सीए करिवे तो एटी रहले अखिल भाई मु कहली जो जाऊ दूर बाट को गोटे न लगे देले कॉन्फिडेंट पाऊने तो फाइनली एटा हला से ग्रैंड पिट स्टॉप रो टायर इन्फ्लेटर टा जोटा कि तुमको मैड बाइकर्स रे इजिली अवेलेबल हो जिवो तो चलो टाइम वेस्ट करिवानी देखिबा केमती से फिटिंग होउची जस्ट किछि नै नॉर्मली गोटे कनेक्शन छाड़ देबार अछि बैटरी रु पछ सीट को एंड प्रेशर रो इन्फ्लेटर टा निज बैग रे रखियार अछि जोठी भी तुमको पंक्चर हो गला किंबा ट्रिप्स तुम जाऊ प्रेशर कमी गला तो तुम यार हेल्प रे तुम एंटायर ग्रुप को लेके आसी पारिबो सो एटा हला गोटे मोस्ट इम्पोर्टेंट एंड एसेंशियल प्रोडक्ट मो हिसाब रे तो रिक्वेस्टिंग यू ऑल बाइकर्स कहाँ ऊपर डिपेंड न हो कि एटा गोटे इजिली तुम अवेल कर पारिबो जस्ट रुपीज 899 900 टका भितरे पडुचे एटा एंड विथ 6 मंथ्स ऑफ वारंटी तो मैट बाइकर्स रे अवेलेबल अछि तुम इजिली जाई पारिबो तो चलो लेट्स सी केमति आरो कोन रहउछि देखिबा
ओ ओजन भी ओजन होचे ना छोटटा छोट भी आसुच्छे गोल हो आसुच्छे बहुत सारा कंफर्टेबल ना आराम से रहिला बैग रे रहिला ବଟ୍ ଏଇଆ ଖେଳେ ଟିକେ ଷ୍ଟାର୍ଟ କରିକି ପ୍ରେସର୍ଟା ଇଏ କରିବାକୁ ପଡ଼ିବ ତେବେ ଅଖିଳାଇ ଟ୍ରାଏଲ୍ କରୁଛନ୍ତି ହଁ ଟ୍ରାଏଲ୍ କରୁଛନ୍ତି ଦେଖିବା କେମିତି ଏଇଟା ଫିଟ୍ ହେଉଛି ଆରାମସେ ବହୁତ ଲମ୍ବା ୱାୟାର୍ ବି ଦେଇଛି ଅଖିଳାଇ ଏପଟେ ଅଖିଳାଇ ଏଇପଟେ ପ୍ରେସର ସାର୍ ବର୍ତ୍ତମାନ ଆପଣଙ୍କର 45 ପାଖାପାଖି ଅଛି ତଥାପି ଆମେ ଦେବା ନା ନାଇଁ ଏଇଟା ହେଉଛି 36 41 କିନ୍ତୁ 45 ପାଖାପାଖି ହେଇଯାଇଛି ଟିକେ ସୋ ଫାଇନାଲି ଏସେନ୍ସିଆଲ ପ୍ରଡ଼କ୍ଟ ଯେଉଁଟାକି ମୁଁ କଥା ହେଉଥିଲି ସେଇଟା ଆଜି ଇନଷ୍ଟଲ୍ ହୋଇସାରିଛି ତ ଏବେ ରାଇଡ଼୍ରେ ନୋ ପ୍ରୋବ୍ଲେମ୍ ଏଣ୍ଟାୟର ଗ୍ରୁପ୍ ପାଇଁ ହୋଇଗଲା କାମ ଆଜି ତ ଆଉ ଅସୁବିଧା ହେବାର ନାହିଁ କେଉଁଠି ପ୍ରେସର କମିଗଲା କେଉଁଠି ପଙ୍କ୍ଚର୍ ହୋଇଗଲା ଟେନସନ୍ ନାହିଁ ଏଇଟା ୟୁଜ୍ କରିକି ଆମେ ଆସିଯାଇପାରିବା ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦ ଭିଡ଼ିଓ ଯଦି ଭଲ ଲାଗିଛି ଯଦି ଏସେନ୍ସିଆଲ୍ ଭାବୁଛ ତ ସାଙ୍ଗମାନଙ୍କୁ ସେୟାର୍ କର ଆଣ୍ଡ ଏଇଟା ଗୋଟେ ଗୋଟେ ନିଜ ପାଖରେ ରଖ ସୋ ଫାଇନାଲି ଥ୍ୟାଙ୍କ ୟୁ ପିଜିଏଲ୍ ହଣ୍ଡା ଥ୍ୟାଙ୍କ ୟୁ ଅଖିଳ ଭାଇ ଫର୍ ହେଲ୍ପିଂ ମି ଅଖିଳ ଆସୁଛି ଥ୍ୟାଙ୍କ ୟୁ ସତ କଥା କହୁଛି ମୋର ମାନେ ଗାଡ଼ିରେ ବି ମୁଁ ଟାୟାର ଇନ୍ଫ୍ଲାଟର୍ ରଖିଛି କାର୍ରେ ଗୋଟେ ପ୍ରେସର ମେସିନ୍ ଥିଲେ ବହୁତ ହେଲ୍ପ ହେଇଛି ମୋତେ ଏମିତି ବହୁତ ଜାଗାକୁ ମୁଁ ଯାଇଛି ଇଣ୍ଟେରିୟର୍ ହୋଇଗଲା କିମ୍ବା ଗୋଟେ ରାତିକୁ ଆମେ ଗୋଟେ ଜାଗାକୁ ଯାଇଛୁ ଯେଉଁଟାକି କିଛି ହେଲ୍ପ ଆମକୁ ମିଳିବନି ପମ୍ପର ତ ଏଇଟା ନଟ୍ ଓନ୍ଲି ଦ ସଲ୍ୟୁସନ୍ ଆଉ ବି ବହୁତ ସାରା ସଲ୍ୟୁସନ୍ସ ଅଛି ବଟ୍ ମୋ ଜାଣିବାରେ ଗୋଟେ ୱାନ୍ ଅଫ୍ ଦ ଇଜିଏଷ୍ଟ ସଲ୍ୟୁସନ୍ ପ୍ରାଇସ୍ ବି ବେଶୀ ନୁହେଁ ଆରାମସେ ଭୁବନେଶ୍ୱରରେ ବି ମିଳିଯାଉଛି ତ ଭଲ ଜିନିଷ ଗୋଟେ ହେବ କ'ଣ କି ତୁମକୁ କିଛି ଟେନସନ୍ ନେବାର ନାହିଁ ବିନ୍ଦାସ ଗ୍ରୁପ୍ ଯାଅ ଆଟଲିଷ୍ଟ ମେକାନିକାଲି କିଛି ତ ଆମେ ନ କରିପାରୁ ଗାଡ଼ି ଆମକୁ ଅଟୋରେ ବୋହିକି ଆଣିବାକୁ ପଡ଼ିବ ଏସବୁ ଗାଡ଼ି କିନ୍ତୁ ଗୋଟେ ଜିନିଷ ହୋଇପାରିବ କି ପ୍ରେସର୍ଟା ଦେଇଦେଲେ ଆଟଲିଷ୍ଟ କିଛି ବାଟ ପଳାଇ ଆସିବା ପଙ୍କ୍ଚର୍ ଯଦି ହେଉଛି ନହେଲେ ପଙ୍କ୍ଚର୍ ହେଲା ଟାୟାର ଖୋଲ ପୁଣି ଯାଅ ଡାକ ତ ବହୁତ ସାରା ପାଲା ଥାଏ ତ ବହୁତ ଦିନ ହେଲାଣି ପ୍ଲାନ୍ରେ ଥିଲି ବଟ୍ ଫ୍ରି ହୋଇପାରୁନଥିଲି ଆଣ୍ଡ ଫାଇନାଲି ଗତକାଲି ଫ୍ରାଇଡ଼େ ଦିନ ଫ୍ରି ହେଲି ମ୍ୟାଡ଼ବାଇକର୍ ଗଲି ମ୍ୟାଡ଼ବାଇକର୍ରେ ଗ୍ରାଣ୍ଡ ପିଟ୍ ଷ୍ଟପ୍ର ପ୍ରଡ଼କ୍ଟସ୍ ରହୁଛି ସେଇଠି ଏଇ ପ୍ରଡ଼କ୍ଟସ୍ଟା ମୁଁ ରିସିଭ୍ କରିକି ଫାଇନାଲି ମୁଁ ମୋର ବାଇକ୍ରେ ଆଜି ଇନଷ୍ଟଲ୍ କରିଦେବି ତ ଭଗବାନ ନ କରନ୍ତୁ କି କେବେ ୟାର ଜରୁରତ ପଡ଼ୁ ମୁଁ ଏତିକି ପ୍ରାର୍ଥନା କରିବି
କି ଭଗବାନ ନ କରନ୍ତୁ ୟାର କେବେ ଜରୁରତ ପଡ଼ୁ, କିମ୍ବା ଯଦି କେବେ ପଡ଼ିଲା ଦେନ୍ ଆମେ ୟାର ହେଲ୍ପ ନେଇକି ଆଟଲିଷ୍ଟ କିଛି ବାଟ ଯାଇକି ଆମେ ପଙ୍କ୍ଚର୍ ରିପେୟାର କରିକି ଟାୟାର ରିପେୟାର କରିକି ଆମେ ବାହାରି ପାରିବା ରାଇଡ଼୍ରେ। ସୋ ଥ୍ୟାଙ୍କ ୟୁ ସୋ ମଚ୍। ଦେଖ ମୋ ପାଇଁ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ଥିଲା। ୱାନ୍ସ ଏଗେନ୍ ଆଉ ଥରେ କହିବାକୁ ଚାହୁଁଛି କି ଯଦି ତୁମକୁ ସତରେ ଲାଗୁଥିବ କି ଏଇଟା ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କ ପାଖକୁ ଏ ମେସେଜଟା ପହଞ୍ଚୁ କି ଆମେ ୟାର ହେଲ୍ପ ନେଇକି ଆଗକୁ ବଢ଼ିପାରିବା ରାଇଡ଼୍ରେ, ତ ଡେଫିନେଟଲି ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟସ୍କୁ ମୁଁ ଅପଡ଼େଟ୍ ଦେବି, ଯେଉଁଟା ସମସ୍ତଙ୍କ ପାଇଁ ମାନେ ବଜେଟ୍ ଫ୍ରେଣ୍ଡଲି ବି ହେଇପାରିବ ଆଉ ଆରାମସେ ସମସ୍ତେ ଇନଷ୍ଟଲ୍ କରିପାରିବେ। ତ ଥ୍ୟାଙ୍କ ୟୁ ସୋ ମଚ୍ ଫର ୱାଚିଂ ମାଇ ଭିଡ଼ିଓ। ବାଏ ବାଏ।